ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଅନ୍ୟ ଏକ ଏପିସୋଡ୍ରେ ଆମେ ଭିନ୍ନ ଏକ ଧରଣର ଗୋଟେ ଜଣେ କଳାକାରକୁ ନେଇ ଆସିଛୁ। ଆମେ ଆସିଛୁ ଦିଗପହଣ୍ଟି ବ୍ଲକର ଗୋକର୍ଣ୍ଣପୁର ପଞ୍ଚାୟତର ବିଜୟ ପଦନାପୁର ଶାସନ ଗ୍ରାମରେ, ଯେଉଁଠିକି ଶ୍ରୀ କାଶୀନାଥ ଦାସଙ୍କ ସୁପୁତ୍ର ଶ୍ରୀ ବିଜୟ ଦାସ, ସମସ୍ତେ ଜାଣନ୍ତି ବିଜୟ ଷଡ଼ଙ୍ଗ ବୋଲି ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ହୋଇଛନ୍ତି। ଆମେ ଆସିଛୁ ତାଙ୍କ ଗହଣକୁ। ସାର୍, କେମିତି ତାଙ୍କ ଗହଣରୁ ତାଙ୍କେ ଏଇ ଯୋଉ ତାବଲା ବାଦକ ହିସାବରେ କେମିତି ତାଙ୍କର ସଂଘର୍ଷମୟ ଜୀବନଟା କେମିତି ବର୍ଣ୍ଣନା କରିବେ, ଆମେ ସେଇଟା ଆପଣଙ୍କୁ ଦେଖେଇବୁ। ସାର୍ ନମସ୍କାର। ନମସ୍କାର, ମୁଁ ବିଦାସ। ଆମର ଏସ୍ଆର୍ ଚ୍ୟାନେଲ ଯୋଉ ମାଧ୍ୟମରେ ଆମର ଚ୍ୟାନେଲଟି ହେଇଛି, ସେଇ ଚ୍ୟାନେଲରେ ଆମର ଏଇ ଯୋଉ କଳାକାର ମାନେ ଯୋଉ ମାନେ ଲୁକାୟିତ ଭାବରେ ଗାଁ ଗହଳିଆ ଭିତରେ ଅଛନ୍ତି, ସେମାନଙ୍କୁ ମାନେ ଆମର ଲୋକଲୋଚନକୁ ଆଣିବା ପାଇଁ ଆମେ ସେ ଭାଇକି ଅତି ଧନ୍ୟବାଦ ଦଉଛୁ, ଆଉ ସେ ଯାହା କିଛି କହିବେ। ଆପଣ ସାର୍ ଯୋଉ ଆସିଲେ ତାବଲା ହିସାବରେ, ତାବଲା ବାଦକ ହିସାବରେ, କେମିତି ଆପଣଙ୍କର ଜୀବନଟା ଆରମ୍ଭ ହେଲା ତାବଲା ବାଦକ ହିସାବରେ, ଆପଣ କୋଉଠୁ ଆରମ୍ଭ କଲେ? ମାନେ ମୋର କିଛି ପାଠ ହେଲାନି, ବାପା ବହୁତ ପାଠ ପଢେଇଲେ, ପାଠ କିଛି ହେଲାନି। ତାପରେ ମୁଁ 10 ଟଙ୍କାରୁ ତବଲା ବଜେଇକିରି, ଆମର ମୌନ ବାର୍ତ୍ତା ବୋଲି ଜଣେ ସଙ୍ଗୀତ ଗୁରୁ ଥିଲେ, ତାଙ୍କ ସାଥିରେ ମୁଁ ଯାଇକିରି ସଙ୍ଗୀତ ତାଙ୍କ ହାତରେ ମାନେ ଇଏ ଛାନ୍ଦ ଚୌପଦୀ ଇଏ ପ୍ରାୟ ମାନେ ବହୁତ ଜିନିଷ ଇଏ ଓଡ଼ିଶୀ ଛାନ୍ଦ ଚମ୍ପୁ ସମ୍ବଲପୁରୀ ମଣିପୁରୀ ଏଟା ସବୁ ଶିଖିକିରି ମୁଁ ସିଆଡ଼ୁ ଆସିଲି, ମାନେ ସଙ୍ଗୀତରେ ବୁଲି ବୁଲି ଆସିଲି, 10 ମାସ କାଳ ବୁଲି ଆସିଲି। ଆସିଲା ପରେ ମୋର କଳାର ଇମ୍ପ୍ରୁଭଟା ଇଠେ ହେଇଯାଇଛି, ହେଲେ ଆମର ଲୋକ ଜାଣିଲେ ଯେ ତାଙ୍କ ଗାଁର ଗୋଟେ ବିଜୁ ପଦନାପୁର ଶାସନର ଗୋଟେ ବିଜୟ ଦାସ ବୋଲି ଗୋଟେ ଅଛନ୍ତି, ତାଙ୍କେ ଭଲ ବଜୁଛନ୍ତି, ସେ ଛୋଟ ପିଲା, ଆଉ ତାକୁ ଡାକିବା, ଆମେ ତବଲା ଟିକେ ବଜେଇବା, ସେଠି ପ୍ରୋଗ୍ରାମ କରୁଛୁ। ମୁଁ ସେଠି ତବଲା ବଜେଇଲି, 15 ଟଙ୍କା ହିସାବରେ ଫାଷ୍ଟରେ ଦିଗପହଣ୍ଡରେ ତବଲା ବଜେଇଲି, ସେଇଠୁ ମୋର ନାଁଟା ମାନେ ଉନ୍ନତି ହେଲା। ତାପରେ ଲୋକେ 15 ଟଙ୍କା, ତାପରେ 30 ଟଙ୍କା, ତାପରେ 40 ଟଙ୍କା, ତାପରେ 50 ଟଙ୍କା, ଏମିତି ହେଇ ମୋର ଆଉ ପାଠ କିଛି ହେଲାନି। ତାପରେ ଆଇନରେ ଏକା ମୋର ବେଶୀ ପ୍ରାକ୍ଟିସ ଚାଲିଲା, ଆଇନରେ ମୋର ବେଶୀ ଅନୁଭୂତି ହେଲା, ମାନେ ଯୋଉଟା ମାନେ ଯୋଉ ଜିନିଷକୁ ଆମର ମ୍ୟୁଜିକ ଇନ୍ଷ୍ଟ୍ରୁମେଣ୍ଟ ଯେତିକି ଅଛି ମାନେ ଯୋଉଟାକୁ ଚାହିଁଲେ ମୁଁ ସେଇଟା ମୁଁ ମାନେ ବଜେଇ ଦିଏ ଆରମ୍ଭ। ତାପରେ ତବଲା, ତାପରେ ଖୋଳ, ତାପରେ ହାରମୋନିୟମ, ତାପରେ ଟ୍ରାଙ୍ଗ, ତାପରେ କେସିଓ, ହଁ, ତାପରେ ସାନାଇ ମଧ୍ୟ କେତେ ଦିନ ବଜେଇଲି, ଏମିତି ହେଇକି ସବୁ କଳା ଟିକେ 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 ହେଇକି ସେଇଟା ଇମ୍ପ୍ରୁଭମେଣ୍ଟ ହେଇକି ମୁଁ ହେଲା ଆଉ ତାହିଁରେ ମୁଁ ଏବେ ବଞ୍ଚୁଛି ଆଉ। ବର୍ତ୍ତମାନ ସାର୍ ଆପଣ ଶିଖିଲେ କୋଉ କୋଉ ଗାଁରୁ ଆପଣ ଶିଖିଲେ ଏ ଯୋଉ ବାଦ୍ୟଯନ୍ତ୍ର? ମୁଁ ସେତେବେଳକୁ ଗୌତମୀରେ ପାଠ ପଢୁଛି, ଅଜା ଗୋଟେ ବିଖ୍ୟାତ ମାନେ ଥିଏଟର ମାଷ୍ଟର ବି ତ ସଙ୍ଗୀତକାର, ତାଙ୍କେ ମଧ୍ୟ ବାଜା ଫାଜା ବଜାନ୍ତି। ତାପରେ ମୁଁ ସ୍କୁଲରେ ପାଠ ପଢି ଆସିବାର, ଘରେ ଆମ ଅଜା ଆଗେ ତବଲା ଫବଲା ସବୁ ଥୁଆ ହେଇଥିବାର, ଅଜା ନଥିଲା ବେଳକୁ ମୁଁ ସେ ତବଲା ଫବଲା କାଢିକିରି ଖଡ଼ ଖାଡ଼ କରିକି ସବୁ କହିବି କରିକିରି ଏମିତି କେତେ ଦିନ ଅଭ୍ୟାସ ହେଲା ବୋଲି, ହରି ଆଉ ତୋର ପାଠ ହବୁନି ଆଉ ଏ ବିଷୟରେ ଟିକେ କଣ ଟିକେ ଶିଖାଶିଖି କରେ ବୋଲି, ତାଙ୍କେ ମତେ ରାତ୍ର ଖାଇଲା ପରେ ଗୋଟେ ମର୍ଦ୍ଦଳ ବୋଲି ଗୋଟେ ଥିଲା, ଫାଷ୍ଟ ମର୍ଦ୍ଦଳ ଗୋଟେ ଥିଲା, ମର୍ଦ୍ଦଳରେ ତାଙ୍କେ ମତେ ହିନ୍ଦୀ ବଜା ସିନ୍ଦୀ ବଜା ସିନ୍ଦୀ ବଜା ହିନ୍ଦୀ ବଜା, ତାପରେ ବଜେଇଲି ବୋଝୁ ବୋଝୁ ସେ ସାହିରେ ଗୋଟେ ମାନେ ଗୋଟେ ଆମର ଡମ୍ବୁଧର ନାହକ ବୋଲିକିରି ଶାସନ ପଦର ସେ ଗୋଟେ ରାମାୟଣ କରିଥିଲେ, ରାମାୟଣକୁ ମତେ ରାତିକି ଅଜା ଆମର ମତେ ସେ କାଖେଇକି ନେବେ, ମତେ ସେତେବେଳକୁ 8-10-11 ବର୍ଷ ହେଇଥିବ, ମତେ ସାଥିରେ ନେବେ, ସାଥିରେ ନେଇକିରି ମୁଁ ସେଠି ତାଙ୍କର କଣ ଥିଲା ନା ନାଗରା, କାହିଁକି ତୁ ନାଗରା କେମିତି ବଜଉଛୁ ବୋଲି ସେ ମାଷ୍ଟର ପଚାରିବେ, ମାଷ୍ଟର ନାଗରା ଟିକେ ବଜେଇ, ନାଗରା ବଜୁରୁ ସେମାନେ ଅତି ଶ୍ରଦ୍ଧା ହେଲେ, ଏମିତି ସେ ଗାଁରେ ରାମାୟଣ ଥିଲା, ସେ ଗୀତ ଫିତ ସବୁ ଥିଲା, ତାପରେ ଏମିତି ସେ କଳାର ଇମ୍ପ୍ରୁଭ ହେଲା ଚାଲିଲା। ତାପରେ ଆମ ଗାଁକୁ ମୁଁ ଆସିଲି ହେରି, ସେଠି ଗୌତମୀ ପାଠ ଛାଡ଼ିକିରି ଆସିଲି ହେରି, ଏଠି ଆଉ ମୋର ପାଠ ହେଲାନି, ଆଉ ଆମର ନନା ମତେ ବେଶୀ ପାଠ ପଢେଇଲେ ଏକା ଆଉ ହେଲାନି କିଛି, ନହେଲେ କି ଆଜି କଳାରେ ଏକା 10 ଟଙ୍କା 15 ଟଙ୍କା କରୁଛୁ, ଆଉ ବର୍ତ୍ତମାନ 3000-4000 ଏମିତି ମିଳୁଛି, ପ୍ରାୟ ଆଜିକି 40 ବର୍ଷ ହେଲା ମୁଁ ତବଲା ପଢୁଛି। ଆଜ୍ଞା, ଏ ଯୋଉ ଗଞ୍ଜାମ ରାମାୟଣରେ ଆଜ୍ଞା ଆପଣଙ୍କର ଯୋଉ ଅବଦାନ କିଛି ଅଛି କି, ଏ ଯୋଉ ନୂଆ ନୂଆ ଢାଞ୍ଚା କଲେ ମଞ୍ଚସ୍ଥ ରାମାୟଣ, ଯେମିତିକି ଗୋଟେ ସୁନ୍ଦର ଲାଗିଲା ଗଞ୍ଜାମ ବାସୀକି, ସେଥିରେ ଆପଣଙ୍କର କଣ ସହଯୋଗ ଅଛି କି? ଯୋଉ ମଡର୍ନ ଗଞ୍ଜାମ ରାମାୟଣ କିଛି କିଛି ହେଲା ଯୋଉ ରାମାୟଣରେ, ରାମାୟଣରେ ଫାଷ୍ଟ ପୂର୍ଣ୍ଣଚନ୍ଦ୍ର ମହାଖିଆ ଥିଲେ, ଆଜ୍ଞା, ତାଙ୍କେ ଆଗ
আসলে আসলে তাঁর যে বহি সে বহিটা সমস্ত নেবে পূর্ণ মুখা পরে ডম্বুলধর নাহক মানে সেত এত গীত কিছু নথিলা সিয়ে আমার মানে ফুল ফুল চিহ্ন মানে লঙ্কা পুড়ি সে পর্যন্ত লা এবে যেত মোর বুদ্ধি জাঁলা পরে এরোড্রা পার্টি বলে গোটে স্টার্টর এরোড্রা পার্টি সেটা দাম মাস্টার কলে নাটক শিখেলে আগে মতো বেলে কি সে মোর মামু লেখা হব মতো বেলে কি ভঞ্জা এরোড্রা নাটকটা কাড়া তু রিহার্সলরে রহবু আমি মিশিকি গীত ফিত করি করা রিহার্সলরে রহলি প্রায় গোটে তিন চারি মাস রহলি সে গাঁরে রিহার্সলরে রহলি হলে দাম মাস্টে যে গীত যাক যে কলে মানে সে রাবণ তপস্যা টু শত্রুবঙ্গ প্রতিষ্ঠা পর্যন্ত সে কলে হলে মতো পচারে বিজয় বাজারে কিনি যাব কোণ কিনি করিয়া ফার্স্ট নূতন একটা অ্যাকাউন্টে না ইয়ে বকাসুর মতো করিয়া বকাসুর মতো করিয়া আপন কেমতি চাহুলে যে এই রাবণ তপস্যার এই তাড়া পড়ব সেই রাবণ তপস্যা গীতরে সেই তাড়া পড়ব কি ফুল চিহ্নরে সেই তাড়া পড়ব সেটা কেমতি সেট করে সেইটা তাঁকে গোটে দাম মাস্টর গোটে জিনিস কু ফিক্সড করে ফার্স্টে মানে তপস্যারে কোণ মিউজিক বাজিব তাপরে তপস্যারে নর্তকী আসিব সেটি কোণ বাজিব সে গোটে মানে গোটে মিউজিকটা কু গোটে মানে সে গোটে ফিক্সড করে সে ফিক্সড করিয়ার সে সে মানে নিজে হারমোনিয়াম ধরলে মু তবলা ধরলি তবলা ধরি কি বজাই কি হেলা এটা তাপরে আ গোটে গীত তাপরে আ গোটে গীত এমনি করি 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 রামায়ণর সবুজাক গীত মিউজিক বিতু দাম মাস্টে কি মু কচু এরন্ডরা পার্টি ফার্স্টে বাহেলা গাঁরে নাটক বাহারি নে বহুত তাঙ্কর কল হলা ডবল পার্টি প্রথমে স্যার গঞ্জাম যে রামায়ণ হলা প্রথমে এরন্ডরা নাটক প্রথমে খেলছন্তি কি যে রামায়ণ হিসাবে হ্যাঁ প্রথমে এরন্ডরা নাটক হলা কিন্তু আগুর তো নাটক হইছিলা বহুত দিন রামায়ণ ছিলা কোটি কোটি সব ছিলা কিন্তু যে হাইলাইট করবে আমার গঞ্জাম ভিতরে এরন্ডরা পার্টি আও তাঁকে কেবল দম মাস্টে করছেন হাইলাইট হ্যাঁ দম মাস্টে বিনা সে গীত সে স্বর সে নাট তাঁকর যে সম্বলপুরীর যে ইয়ে আলাপটা আলাপটা মানে যে পিলামানে আসিলা বেলকু আলাপ তাঁকর পিন্ধা তাঁকর ধুতি পিন্ধা তাঁকর স্টেজ বসা এবে সব মাস্টার মানে কৌছন্তি কিছু অসুবিধা নাই আর দাম মাস্টর পরে কোন হব না নাটক কোন সেমিতি কিছু নাই সব কৌছন্তি কিন্তু তাঙ্ক ধান্তাটা টিকে আনিবাটা কষ্ট আপনার স্যার মনে রাখুলে কিন্তু যে এই সময়ের আগে তো এমনি রেকর্ডিং করা জিনিস কম লা আজ্ঞা যে এবে এই তালটা এটি পড়ব এই গীতটা এটি পড়ব মানে যে গোটে সিন নির্দিষ্ট সিন বিষয়ে দেখতো গোটে তিরিশের দরবার পড়লা এইটি কি এইটি কোন বোলটা পড়ব এইটি কি রাবর মতে দাম মাত্র কইবে মনে রাখলে কিমতি সে কষ্ট হলো তো না না কষ্ট না কষ্ট কোন মোর পড়ার মানে সেটা কিমতি মু শিখিবি কি মু হাইলাইট হবি কি মু ভালো বজাইবি কিন্তু মোর তার গোটে মানে গোটে অনুকরণ শক্তি মোর বেস্ট ছিল বলে মাস্টার গোটে কইলে মাস্টার কই মাস্টার আউ এইটা এমনি বজাইবা সেটা শুনি করিয়া এইটা এমনি করিয়া আর কোন করিয়া কোন তাই কাই কিন্তু বজাইবি বলে মু বজাইবি হ্যাঁ এটা ভালো লাগিলা রে বলে তাঁকর যে রাগ তাঁকর যে রাগ আলাপ নর্তকী আসিলা বেলকু হ্যাঁ পিলা নাচ কলা বেলকু সম্বলপুরী নাচ কলা বেলকু তাঁক স্টেজে বসিকি তাঁকর যে ফাষ্ট ভজন তাঁকর গীত আমি প্রায় পঁচিশ বর্ষ কাল মু দাম মাস্টর সাথে বজাইলি পঁচিশ বর্ষ কাল সাথে বজাইলি তারপরে এমনি সব ইয়ে আমার উদীয়মান সে আমার হাতে যাইকি বই ফই ধরিকি গীত ফিত গাইকি দাম মাস্টর পাখে বসিবার তাকে মধ্যে কিছু না কিছু তাঁকু কলা শিখিকি তাকে বি উন্নতি করছেন তাঁকর মধ্যে ইয়ে কুঠারচুমি পার্টি মানে সবুঠু তাঁকর মধ্যে এরোড্রা পরে কুঠারচুমি পার্টি পুরা হাইলাইট কলা হ্যাঁ এরোড্রা পার্টি পরে কুঠারচুমি পুরা হাইলাইট উদীয়মান পুরা হাইলাইট কলা তার ডাইরেকশন মধ্যে ভালো যে অসুবিধা নেই সে মধ্যে ভালো অছি কিন্তু রামায়ণ যাক গীত ফিত সবু আমার দাম মাস্টার যোগুক সমস্তে তাঁকর গীত নাটক সবু শিখা আউ কি কেউ প্রকার গাউছি কে কেউ প্রকার গীত গাউছি তা বলে কোন দাম মাস্টার পরে আর কোন নাটক হব না কোন সেমিতি নাই কিন্তু দাম মাস্টার পেরি সে গীত স্বর লয় ভালো হব আপন কোন পে বাছিলে দাম মাস্টার কিন্তু আপন সমস্ত কন্দরে কি কি এমদি বহুত তিবে কি তাবলা বাদ দেখো আপন কোন পে বাছিলে
Tanco, samas cu tancoro, nato timele, mane moro, mamu juara care, na colaj soringi, lucrăsă soringi, e mane sub tobala bajau juara. Toate din acea zi, mă dăm ma tu, pentru mamu, ce mamu le cauva, mă pentru mamu am asa dacii nu e greu, nai de, tanca astfelii, tapur tu au câte dinu, best core, tapur toate dacii. Îmi zic pore pore, tancoro subunbur parti gurtela. Cine că amora colaj sunam moria sub juara, tobala bajau. Ai văzut că moțe dambaște băi hori, subunupuru partii bangi vala, au eronra partii da start pe liu, tu rai cu tu do băi băi hotulu, tu rai cu cine mișcări rai cu, mișcări rai cu pura highlight col, mane eronra partii pura highlight col gări, am văzut de tânke ebe moțe moțe bolțuni, mor gîtu cu câi bolo video ga băiu, video bina o câi băi băiu. Apoi să nu scondere kiki tile, mi-e tabla vadago. Aja? Apoi să mergi la bozutile. Se sumere apoi la kiki. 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 Se sumere খোলা খোলা কইছি মু দেখি তাগু যে মধ্যে হেলে মু যোতি বি উদ্য উদ্যমানার কানে 17 গণ পর্যন্ত দাম্মাস্ত কানে 20 পর্যন্ত মু বলছি আমার জন পুরো টাকা পাই বলছিল সে মহ সমাজ করলে সে 17 গণ লিখে ভালো বলছিল এবি মু বলতে ভালো বুঝছো বর্তমান যে তাল কো কো প্রকার তাল চলছে রামায়ণ আছে তাল দুনিয়া তাল আছে আজকালি চারিওটি কি পাঁচটি তাল গোটে কোরলা তাল গোটে গাদরা তাল গোটে দিব্যান তাল আমার ঝাম তাল বলি গোটে আছে সেটা গোটে এমনি মানে তিন চারিটা তাল গা বর্তমান তাল দি নলে তাল অনেক তাল আছে আপনার স্যার কতটা তাল জানা আপনার জানিয়া অনুসারে এবর যাহা তাল চালুছি এবর যাহা মার্কেটিং চাউছি মু সেটি তাল জানি কিছু কিছু তাল কই পেরে যেমতি আমার বল গুড়া আছে তাল র কোন কোন কিছু কিছু কই পেরে হ্যাঁ কই পেরে টাইম কই পেরে ঠিক আছে কইবে আর কিছু বজাই দেখিবে স্যার ফার্স্ট এলা আমার বেশি লাগিব করলা তালটা আজকালি বেশি করলা তালটা টিকে বেশি চলছে আর দাদারা তালটা টিকে চলছে আর দীপচা তাল বলি গোটা আছে সেটা চলছে তারপরে ঝাম তাল বলি গোটে দশ মাত্রা আছে ये तीन चार ताल चल चु आउ आमर उड़ीसी पद्धति रे आदि ताल झंपा ताल रूपक ताल ये जिनस सब अच्छे ये जिनस मध्य बहुत ताल गुड़ा अच्छे एवं मात्र से जिनस आमर चलुनि मान लोक से जिनस गायक ताल गोटे उड़ीसी छंद अच्छे आपड़ी छंदा फिर आदि ताल रे pura ecco talo lo sob talo jata ecco talo adi talo la kono রাবণ তপস্যা করছন্তি সে কো তালড়া ব্যবহার হচ্ছে তপস্যারে যে নর্তকী আসে রাবণ তপস্যারে যে নর্তকী আসে ফটে দাম্মাষ্ট গোটে মানে গোটে আলাপ করি আলাপটা দাম্মাষ্ট র মুজলে মু তো মামু লেখাবি সে তো মামু হবে মু বনে লেখাবি রে এটা আলাপটা আসো সে আসলা লোক কোন বুঝু জানছো মু কোন বুঝি মামু তুমি তো জানিছো আর কোন লিখো নাই তু কইবু না মু তো শিখিনি কিছু না কোন হলে টিকে তো বজাইব না যা হলে মুঝে মুকিন জানি তো কোন বজাইব তো যদি ন বজি পারলে মু কই বলে তাকে নর্তকী আছে লালু গোটে আলাপ হও তাকে গোটে আলাপ করি হলে আলাপটা তার আমার রাগটা কোন Ah, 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 ah,
କଲେ ରାଗଟା କଲେ ମୁଁ କହିଲି ମାମୁଁ ଏଇଟା ରାଗଟା କଲ ଯେ ମୁଁ କଣ ବଜେଇବି ଏଠି ମୁଁ କିଛି ଭାବି ପାରୁନି ମତେ ଗୋଟେ ଦୁଇଶହ ବଜେଇବି ତମେ ଟିକେ ଶୁଣ କରିଦେଲେ ଆରମ୍ଭ କଲେ ମୁଁ କଣ କରୁଛି ବୋଲି ଭାବିଲି ଗୋଟେ ମାନେ କଣ ଗୋଟେ ମାନେ ଗୋଟେ ଚୁକୁଡା ଗୋଟେ କୋଉ ତାଳର ଗୋଟେ କଣ ଗୋଟେ ମାନେ ଚୁକୁଡା ବୋଲି ମୁଁ ଜାଣିନଥିଲି କିନ୍ତୁ ସଙ୍ଗୀତରେ ଚୁକୁଡା ବୋଲି ଗୋଟେ ଶିଖିଲି ଗୋଟେ ତା ନାଁ ହେଲା ଚୁକୁଡା ମାନେ କଣ ଗୋଟେ ଅଳଙ୍କାର କଣ ଗୋଟେ ସେ ଆସିଲା ବି ଟିକେ ଟିକେ ବାଜିବ ସେଠି କଣ ବାଜିବ ଝିଙ୍ଗ ନାଗ ତୁଳି ନାଗ ନାଗ ତୁଳି ନାଗ ତାଳିକି ବଜେଗିନା ଝିଙ୍ଗ ନାଗ ତୁଳି ନାଗ ତାଗ ତୁଳି ନାଗ ତାଗ ତୁଳି କିଛି ବଜେଗିନା ଝିଙ୍ଗ ନାଗ ତୁଳି ନାଗ ନାଗ ତୁଳି ନାଗ ନାଗ ତୁଳି ବଜେଗିନା ଧା କିଟା ବଜେଗିନା ଧା କିଟା ବଜେଗିନା ଧା ବୋଇଲେ ସିଏ ଆସିବ ରହିବ ବାଜିଲା ପରେ ତାଙ୍କର ଗୀତ ଗୀତ ତାଙ୍କେ ଗୋଟେ କରିଥିବେ କହିଲେ ତାକୁ ଧରିକିରି ଯୋଉ ତାଳରେ ସେ ଗୀତ ଗାଇବେ ମୁଁ ବଜେଇଦେବି ତାଙ୍କର କରୱା ତାଳରେ ଆଜାଦୀ ତାଳ ଆଜାଦୀ ତାଳ ଗୋଟେ ଗୋଟେ ଅଛି ତାଳ ସେ ତାଳରେ ତାଙ୍କେ ଗୋଟେ ଗୀତ ଗାଇବି ଗୀତ ଗାଇଲେ ମୁଁ ତାଙ୍କର ଗୀତକୁ ଧରିକିରି ବଜେଇଦେବି ମାନେ ମୁଁ ସଙ୍ଗୀତରେ ସେଠୁ ଶିଖିକି ଆସିଛି ଜିନିଷଟା ଆମର ମୋହନ ବାର୍ତ୍ତିଆ ଯିଏ ଇଏ ଚକେଦନ ତୋଳି ଏବେ ତାଙ୍କେ ବର୍ଷ ଦେଢ ବର୍ଷ ହେଲା ମାନେ ଏକ୍ସପାୟାର୍ଡ ହେଇଗଲେ ଦେଖିଲେ ତାଙ୍କେ ହେଉଛନ୍ତି ତାଙ୍କର ଆପଣଙ୍କର ପ୍ରଥମ ଗୁରୁ ସଙ୍ଗୀତ ଲାଇନ ରେ ତାଙ୍କେ ଗୁରୁ ମାନେ ଛାନ୍ଦ ଚୌପଦୀ ଓଡ଼ିଶୀ ଏ ଜିନିଷ ଶିଖିକିରି ମୁଁ ଆସିକିରି ଇଆଡେ ମୁଁ ମାନେ ଉନ୍ନତି ହେଲି ବାଦ୍ୟ କ୍ଷେତ୍ରରେ ଆପଣ ଗୁରୁ ହଉଥିଲେ ଯୋଉ ଷଡ଼ଙ୍ଗୀ ବଂଶ ଅଜା ମୋର ବାହୁରୀ ବନ୍ଧୁ ଷଡ଼ଙ୍ଗୀ ଅଜା ସେ ତମର ମେନ୍ ଗୁରୁ ଆଉ ନେଇକିରି ସେଠି ରହିଥିଲି ବହୁତ ଦିନ ମାନେ ବହୁତ ବର୍ଷ ରହିଲି ବହୁତ ମାନେ ନାଟକ ଅପେରା ଡ୍ରା ମାନେ ସବୁରେ ମୁଁ ବଜେଇଲି ବଜେଇକିରି ଆମର ଅଜା ବୋଲି ହେଇକି ତମ ନାତିଟା ଭଲ ବଜଉଛି ଟିକେ ତାର ଉତ୍ତରୁ ହବ ହଁ ଏବେ ଶଳାର ପାଠ ହବନି କିଛି ନାହିଁ ଶଳା ଏମିତି ବଜଉ ନାଟ ଏମିତି ବଜଉ କଣ ଏମିତି ବୋଲୁ ବୋଲୁ ସେଠି ଗୋଟେ ଆସିଲି ଆସିକି ତ ସଙ୍ଗେ ସଙ୍ଗେ ମୁଁ ପଳେଇଲି ଗଲା ଆପଣ ଯୋଉ ସମ୍ମାନ ପାଇଛନ୍ତି ତାଙ୍କେ କଣ ଗୋଟେ ଜିନିଷ ବଜା ବୋଲି କହିଲେ କହିଲି ବୋଲି ମୁଁ କଣ ଗୋଟେ ଗୋଟେ ଚାଇ ଚୁକୁଡା ଉପରେ କଣ ଗୋଟେ ବଜେଇଲି ସେଟା ଆମର ଯେତେ ମନ୍ତ୍ରୀ ସବୁ ଥିଲେ ଲେଖା ହେଇଛି ସବୁ ମନ୍ତ୍ରୀ ମାନେ ଥିଲେ ତାଙ୍କେ ମତେ ସେଠି ଷ୍ଟେଟ ଲେଭେଲ ଆୱାର୍ଡ ଦେଇଛନ୍ତି ଯେ କଟକ ତେଲାମେଠରେ ସେଠି ମତେ ରାଜ୍ୟସ୍ତରୀୟ ସମ୍ମାନ ଉପାଧି ମିଳିଲା ସେଠି ମତେ ପୁରା ଇଏ ମୁକୁଟ ଫୁଟ ପିନ୍ଧିକି ତାଙ୍କ ଝିଅ ପିଲାମାନେ ଫୁଲ ଫୁଲ ପକେଇ ସମ୍ମାନ କଲେ ସବୁ ମତେ ଥାଳିଲେ ସେଠି ଷ୍ଟେଟ ଲେଭେଲ ଆୱାର୍ଡ ପାଇକିରି ମୁଁ ଆସିଛି ଆସିକିରି ଏଠି ଆମର ଯେତିକି ପ୍ରୋଗ୍ରାମ ପତ୍ର ହବ ଏମିତି ବଜାବଜି କରିକି ଅଛି ଅତି ଭଲରେ ଅଛି କିଛି ଅସୁବିଧା ନାହିଁ ଆପଣ ଟି ସୋରିଙ୍କ ଗୀତରେ ଗୋଟେ ବଜେଇଥିଲେ ଟି ସୋରିଙ୍କ ଗୀତରେ ସେତେବେଳେ ଆପଣ ଭୟଭୀତ ଲାଗିନଥିଲେ ଯେ ଟି ସୋରି ଗୋଟେ ଜଣେ କାହିଁକି ସବୁ ତାଳ ସବୁ ତ ଚାରିଟା ତାଳ ଚାରିଟା ତାଳରେ ତାଙ୍କ ଯୋଉ ବିଟିଟା ଯୋଉ କହିବେ ସିଏ ସେତେବେଳକୁ ଗାଇଥିଲା ଏଇ ଗୀତଟା ତାର ସେତେବେଳେ ହାଇଲାଇଟ୍ ଥିଲା ଟି ସୋରିର ସେ ଗୀତଟା ମୁଁ ଟି ସୋରିର ବଜେଇଥିଲି ସେ ଆୱାର୍ଡ ସେ ଫଟୋ କାହିଁକି କାଢିଛନ୍ତି କିଶୋରର ଫଟୋ କାଢିକିରି ସେଇଟା ମୁଁ ତାଙ୍କର ମାନେ କଟକରେ ଏଇଟା ବଜେଇଥିଲି ମତେ କିଶୋରୀ ବୋଇଲା କି ଭାଇନା ଆମର ବିଜୟନା ବିଜୟ ପଦନାପୁର ଶାସନରୁ ତାଙ୍କେ ଆସିବେ ତାଙ୍କେ ଆସିଲେ ତୁ ଲାଡି ଗାଁ ତୁ ବଜେଇବାର ବିଜୟ ପଦନାପୁର ବିଜୟ ଷଡ଼ଙ୍ଗୀ ଲାଡିଗାଁ ବିଜୟ ଦାସ ବୋଲି କିଏ କଣ କାହିଁକି କାହିଁକି ନା ମାମୁଁର ଗାଁରେ ଆମର ମାମୁଁର ପିଣ୍ଡଟା ହେଲା ମାନେ ତାଙ୍କର ହେଲା ଯୋଉ ସାଜ୍ଞାଟା ମାନେ ଷଡ଼ଙ୍ଗୀ ହେଲେ ମାମୁଁର ଗାଁ ତ ଥିଲେ ତାଙ୍କେ ବିଜୟ ଷଡ଼ଙ୍ଗୀ ବୋଲି କରିକି ମତେ ସମସ୍ତେ ଆମେ ସମସ୍ତେ ସମସ୍ତେ ବିଜୟ ଆଜି ପର୍ଯ୍ୟନ୍ତ ବିଜୟ ଷଡ଼ଙ୍ଗୀ ବୋଲୁଛନ୍ତି ମତେ ମୋର ଟାଇଟଲରେ ମୋର ନାଁଟା ମାନେ ବିଜୟ କୁମାର ଦାସ ଅଛି କିନ୍ତୁ ମତେ ଷଡ଼ଙ୍ଗୀ ବୋଲୁଛନ୍ତି ମାମୁଁର ତବଳା ବାଦକ ସେମାନେ ସେମାନଙ୍କୁ ଶିଖିଛି ବାହୁଡ଼ି ବନ୍ଧୁ ଷଡ଼ଙ୍ଗୀ ମୋର ଅଜା ସିଏ ମଧ୍ୟ ମୋର ପ୍ରଥମ ଗୁରୁ ତାଙ୍କୁ ବି କିଛି ନା କିଛି ମୁଁ ଶିଖିକିରି ମୁଁ ମାନେ ଇମ୍ପ୍ରୁଭ କରୁଛି ବିଚିତ୍ର ଷଡ଼ଙ୍ଗୀ ଆପଣ କଣ ହେବେ ସାର୍ ବିଚିତ୍ର ଷଡ଼ଙ୍ଗୀ ମୋର ନିଜ ମାମୁଁ ସେମାନେ ତିନିଟା ଯାକ ମୋର ଭଇଁସିଲା ମାମୁଁ ମୋର ବିଚିତ୍ର ଷଡ଼ଙ୍ଗୀ ସେ ଗୋଟେ
ବିକାକ ମାନେ ଗୋଟେ ଅପେରା ଡାଇରେକ୍ଟର ହଁ ସେ ପୁରା ଡାଇରେକ୍ଟର ସେ ମୁଭିଂ ଷ୍ଟେଜ୍ କରିବେ ସେ ମୁଭିଂ ଷ୍ଟେଜ୍ ମାନେ ବହୁତ ଦିନ ଅପେରା ହେଲା ଯେ ତାଙ୍କେ ତିନିଟା ଷ୍ଟେଜ୍ କରିଥିଲେ ତିନିଟା ଷ୍ଟେଜ୍ ତାଙ୍କେ ମୁଭିଂ କଲେ ମାନେ ଏଇଠି ଏଇଠି ଡାଲି କହିବେ ସେଇଠି ଯିବେ ପାର୍ଟି ସେଇଠି କହିବେ ସେଇଠି କହିବେ ସେଠି ମୁଁ ତୋଳା ବଜେଇବାକୁ ଯାଇଛି ତାଙ୍କର ମାନେ ବହୁତ ଚୁନା ହଁ ବିଚିତ୍ର ସଦନ କହିଲେ ପୁରା ଗୋଟେ ତାଙ୍କେ ଗୋଟେ ମାନେ ଆମର ଗୋଟେ ଗଞ୍ଜାମ ନାହିଁ ତ ଆମର ଇଏ ଓଡ଼ିଶାରେ ଗୋଟେ ସେମାନେ ହେଲେ ଗୋଟେ ମଞ୍ଚ ବିଶାରଦ ମଞ୍ଚ ବିଶାରଦ ସେ ଗୋଟେ ଡାଇରେକ୍ଟର ମୋର ବିଚିତ୍ର ଷଡ଼ଙ୍ଗୀ ବର୍ତ୍ତମାନ ସାର୍ ଆପଣ କେତୋଟି ରାମାୟଣ କିମ୍ବା ମହାଭାରତ ନାଟକ ଗଞ୍ଜାମରେ ପରିବେଷଣ କରିଥିଲେ ଯେ ବାଦ୍ୟ ଯନ୍ତ୍ର ଦେଇଥିଲେ ଗଞ୍ଜାମରେ ଯେତିକି ରାମାୟଣ ମହାଭାରତ ଅଛି ଆପଣ ଗଞ୍ଜାମରେ ସମସ୍ତେ ସବୁ କଥା ମୋ କଥା ପଚାରିବେ ମତେ ତ ଷଡ଼ଙ୍ଗୀ ବୋଲୁଛନ୍ତି ବିଜୟ ଷଡ଼ଙ୍ଗୀ ବୋଲୁଛନ୍ତି ତାପରେ ସମସ୍ତେ ଜାଣିଛନ୍ତି ମତେ ଗଞ୍ଜାମ ଜିଲ୍ଲାରେ ଯେତିକି ମହାଭାରତ ରାମାୟଣ କୋଉଠୁ ମୋର ବାକି ନାହିଁ ଆପଣ ସାର୍ ପରିବାର ଭିତରେ କିଏ କିଏ ଅଛନ୍ତି ମୋର ଦିଟା ପୁଅ ଗୋଟେ ଝିଅ ବାସା ହେଇସାରିଲେଣି ସମସ୍ତେ ବାପା ଏକ୍ସପାୟାର୍ଡ ମୋର ବୋଉ ଏକ୍ସପାୟାର୍ଡ ଆଉ ପୁଅ ସିଏ ଛତ୍ରପୁରରେ ଅଛି ବଡ ପୁଅ ସିଏ ବସ୍ ବସ୍ ପକେଇଛି ସିଏ ଅତି ଭଲ ଅଛି ଯେ ସେ ମାନେ ଜଳଶାସକୁ ସିଏ ପୁଅ ହେଇଯାଇଛନ୍ତି ତାଙ୍କର ପୁଅ ଝିଅ କି ନାହିଁ ଜଳଶାସକୁ ସେ ପୁଅ ହେଇଯାଇଛି ଆଉ ଗୋଟେ ପୁଅ ଡିଫେନ୍ସରେ ଚାକିରି କରୁଛି ଆର୍ମି ତା ନାଁ ହେଲା ଜିତେନ୍ଦ୍ର ଦାସ ସିଏ ଏବେ ବର୍ତ୍ତମାନ ଅଯୋଧ୍ୟାରେ ଅଛି ଆଉ ଗୋଟେ ଝିଅ ଆମର ଇଏ କଳ୍ପାପଦରେ ଦେଇଛି ତାଙ୍କେ ଏଇଠି ମାନେ ଏବେ ବ୍ରହ୍ମପୁରରେ ତାଙ୍କେ ଭିଡ଼ିଓ କ୍ୟାମେରା ତାପରେ ଯୋଉ ନାମିନେସନ ତାପରେ ଇଏ ଯୋଉ ଜେରେକ୍ସ ଫେରେକ୍ସ କରିକି ତାଙ୍କେ ଅତି ଭଲରେ ଅଛନ୍ତି ଗୋଟେ ମୋର ଗୋଟେ ନାତିରେ ନାତୁଣୀରେ ଆଉ ବଡ ପୁଅର ଗୋଟେ ପୁଅରେ ଆଉ ସାନପୁଅର ଝିଅଟା ହଁ ଝିଅଟା ସାର୍ ଯେତେବେଳେ ଯୋଉ ଦଶ ଟଙ୍କା ପନ୍ଦର ଟଙ୍କା ଯୋଉ ଆରମ୍ଭ କରୁଥିଲେ ଫ୍ୟାମିଲି ପଶୁ ମାନେ ଚଳନ କରୁଥିଲେ ହଁ ମୁଁ ଚଳି ଦଉଥିଲି ଦଶ ଟଙ୍କା ମିଳିଲେ ମଧ୍ୟ ସେତେବେଳକୁ ବାଙ୍ଗଣ କେଜି ଟଙ୍କାଟେ ହଁ ଆଉ ଚାଉଳ କେଜି ଦି ଟଙ୍କା ହଁ ଆଗେ ନାଟକ ଖେଳୁଥିଲେ ବାର ଘଣ୍ଟା ସରିଯିବା କି ଚଉଦ ଘଣ୍ଟା ପନ୍ଦର ଘଣ୍ଟା ଅଠର ଘଣ୍ଟା ଅଧିକ ହେଲେ ଅଠର ଘଣ୍ଟା ଖେଳୁଥିଲେ ସେତେବେଳେ ଯାହା ବଜାଉଥିଲେ କିନ୍ତୁ ବର୍ତ୍ତମାନ ସେଇଟା ସମୟ ସୀମାଟା ବଢି ବଢି ଲାଗିଛି ବତିଶ ଘଣ୍ଟା ଦେଇଛି ନାଟୁଟା ଆମର ହବାର ପଚାଶ ହଜାର ଷାଠିଏ ହଜାରରେ ନାଟ ଚିତାଳ ଲାଇଟ ମାଇକ ତିରିଶ ଚାଳିଶରେ ହବାର ବର୍ତ୍ତମାନ ଦେଢ ଲକ୍ଷ ଲକ୍ଷେ କୋଡିଏ ଲକ୍ଷେ ପଚାଶ ଏମିତି ହେଲେ ସେ ଟାଇମଟାକୁ ସେମାନେ ଆମେ ଏତେ ଟଙ୍କା ଦେବୁ କାହିଁକି ନାଟକ ହବନି ବୋଲିକିରି ସେମାନେ ସେ ଯୋଉ ଟାଇମଟାକୁ ବଢେଇକିରି ତାଙ୍କେ କମିଶନଟା କହୁଛନ୍ତି ଏଇଟା ଯଦି କମ୍ପିଟିସନ ନାଟକ ଲାଗିଲା ବୋଇଲେ ସିଏ ଗୋଟେ ଫାଇଟିଂ କଲା ଦୁଇ ଘଣ୍ଟା ବୋଲି ଇଏ ହେଲେ ଫାଇଟିଂ କରିବ ଦୁଇ ଘଣ୍ଟା ଏ ଟାଇପରେ ମୁଁ କଣ କରିବି ସେ ଫାଇଟିଂ ହିସାବରେ ମୋର କାମ କିଛି ନାହିଁ କାହିଁ ସବୁ ଏବେ ସବୁ ଇଏ ପେନ୍ଲାଇଟ୍ ପକେଇଲି ଆଗେ ନିଜେ ଲାଇଭରେ ବଜେଇବାର ପୁରା ସରିଲା ପର୍ଯ୍ୟନ୍ତ ହାତରେ ଏକା ଫାଇଟିଂ ସବୁ ବଜେଇବି ଆଗେ କଷ୍ଟ ଥିଲା ନା ବର୍ତ୍ତମାନ କଷ୍ଟ ଅଛି ବର୍ତ୍ତମାନ କଷ୍ଟ ହଉଛି ଆଗ ତ ମୁଁ ଡୋଲିକି ବଜେଇବି ପୁରା ଫାଇଟିଂ ତାଙ୍କର ଦ୍ୱାର ମୁଁ ନିଜ ବାଜା ବଜେଇବି ଏବେ କଣ ନା ଇଏ ପେନ୍ଡ୍ରାଇଭ୍ ପକେଇକିରି ତାଙ୍କେ ଫାଇଟିଂ ଚଲଉଛି ମୁଁ ମାଇକ୍ ସୁଇଚ୍ ଅଫ୍ କରିକିରି ଚୁଣି ପଡ଼େ ଗୁମ୍ କରିକିରି ତାଙ୍କେ ବୋଧେ ପଇସା ଦେବେ ବୋଲିକିରି ଚାହିଁକିରି ଖାଲି ବସିବା କଥା ଭାରି କଷ୍ଟ ମୁଁ ଗୋଟେ ଖାଇବା ପିଇ କିଛି କରୁନି ଚାଡ଼ିବି ବିସ୍କୁଟ୍ଟେ ଖାଇବେ ପଚାର ବୋଇ ଯାଉଛି ନାଟକ କରୁଛନ୍ତି ପଇସା ମିଳିବ ଧରି ମୋ ବାଟେ ମୁଁ ଯାଉଛି ଭାରି କଷ୍ଟ ଉଠିଲା ବେଳକୁ ଗୋଡ଼ ଜାଗା ଏତେ ଚଉଚ ପଚାର ସବୁ ମାଷ୍ଟର ମାନେ ବି ଜାଣିଛନ୍ତି ଏତେ ଏତେ ଉଚ୍ଚ ହେଇଯାଉଛନ୍ତି ଏତେ ଏତେ ଉଚ୍ଚ ଗୋଡ଼ ଯାକ ଫୁଲି ଯାଉଥିବା କେତେ ପାଉଛନ୍ତି ସିଙ୍ଗଲ ନାଚରେ କେତେ ପାଉଛନ୍ତି ଡବଲ ନାଚରେ କେତେ ପାଉଛନ୍ତି ଏଇଟା ମୋର ଆସିକିରି ସିଙ୍ଗଲ ଟା ତାଙ୍କେ ଦଉଛନ୍ତି ଇଏ ପଚିଶଶହ ଟଙ୍କା ଦଉଛନ୍ତି ସିଙ୍ଗଲ ଟା ପଚିଶ ଦଉଛନ୍ତି ବର୍ତ୍ତମାନ ମଧ୍ୟ ସିଙ୍ଗଲ ଟା ଏବେ ତିନି ହଜାର ଏବେ ଏରଣ ହଜାର ନାଟକ ବାହାରିଲା ସବୁ ନାଟକ ତିନି ହଜାର କିଏ କିଏ ପଚିଶ ଦଉଛି ବାକି ଡବଲ ପାର୍ଟି ତିନି ହଜାର ପାଞ୍ଚ ତିନି ହଜାର ଦଉଛନ୍ତି ହଁ ଦଉଛନ୍ତି ସବୁ ସମ୍ପର୍କ ଲୋକ ଯେତିକି ନାଟକ ପାର୍ଟିର ଆମର ଯେତିକି ମାଷ୍ଟର ଅଛନ୍ତି ସବୁ ଭଲ ମାଷ୍ଟର ଯାକ ବର୍ତ୍ତମାନ ସାର୍ ଆପଣ ଯୋଉ ବର୍ତ୍ତମାନ ସ୍ଥିତିରେ କେଉଁ ନିର୍ଦ୍ଦେଶକର ତାଳ ଆପଣ ବଜେଇବା ପାଇଁ ଭଲ ଲାଗେ ମାନେ ସବୁ ମାଷ୍ଟର ଭଲ ସବୁ ମାଷ୍ଟର ଆମର ଯେତିକି ଅଛନ୍ତି ସମସ୍ତଙ୍କର ତାଳ ବଜେଇବା ମତେ ଭଲ ଲାଗେ କାହିଁକି ସେମାନେ ଦାମ୍ମାଷ୍ଟର ଗୀତ ନ ଗାଇଲେ ମଧ୍ୟ ତାଙ୍କେ ଯୋଉ ଗୀତ ଯୋଉ ଗାଉଛନ୍ତି ସେମାନେ ଗାଇବାଟ ମଧ୍ୟ ମତେ ଭଲ ଲାଗେ ଶୈଳୀ ଭଲ ଅଛି କିଛି ଅସୁବିଧା ନାହିଁ ଶିରୁଡ଼ି ଗୋଟେ ରାମ ମାଷ୍ଟର ଗୋଟେ ଆଉ ମୋହନ ମାଷ୍ଟର ଗୋଟେ ଗଜେନ୍ଦ୍ର ସ୍ୱାଇଁ ଗୋଟେ ଏମାନେ ବର୍ତ୍ତମାନ ଭଲ ମାଷ୍ଟର ହଁ
ଏମାନେ ମାଷ୍ଟର ପୁରା ହାଇଲାଇଟ୍ କରିଛନ୍ତି ଆଉ ତାଙ୍କ ମାନେ ପିଲାଣ୍ଡିଆ ମାଷ୍ଟର ଉପରେ ଏମାନେ ଭଲ ହାଇଲାଇଟ୍ କରିଛନ୍ତି। ହଁ ମତେ ମଧ୍ୟ ଏମାନଙ୍କ ସାଥିରେ ପ୍ରୋଗ୍ରାମ କରିବାକୁ ଭଲ ଲାଗେ। ଏମାନେ ମୋର ମଧ୍ୟ ପୁରା ଶିଷ୍ୟ ବି ଏମାନେ ଏମାନେ ମାନେ ଡୁଏଟ ନାଟକ କରୁଥିଲେ ଏମାନଙ୍କୁ ଏମାନଙ୍କୁ ବାଜା ବଜେଇ ମୁଁ ନଦେଇଛି। ହେଲେ ଆମର ପିଲା ଯଦି ଇମ୍ପ୍ରୁଭ ହେଲା ବୋଲେ ଆମର ଗୋଟେ କ୍ରେଡିଟ ଏମାନେ କେମିତି ଉତ୍ତର ଉତ୍ତର ଉନ୍ନତି କରି ଭଲ କରନ୍ତୁ ମତେ ଖୁସି ଲାଗୁଛି। ମୁଁ ତାଙ୍କ ଯାଉଛି ଆଉ ପ୍ରୋଗ୍ରାମ ବୁଝିବାକୁ ଆଉ ଥରେ ମାଷ୍ଟର ମତେ ସରକାର। ହଁ ଆଗେ କେଉଁ କେଉଁ ମାଷ୍ଟର ପଚାରିଛନ୍ତି? ଆଗ ମୁଁ ଯାଉଥିଲି ମାନେ ମୁଁ ଯାଉଥିଲି ଭବନା ମାଷ୍ଟ୍ରେ, ନକୁଳ ମାଷ୍ଟ୍ରେ, ପୂର୍ଣ୍ଣଚନ୍ଦ୍ର ମହାଖିଆ, ଡମ୍ବରୁ ମାଷ୍ଟ୍ରେ, ଆଉ ଦାମ ମାଷ୍ଟର ତ ଏରଣ୍ଡ ପାର୍ଟି ବାହାରିଲା ବେଳକୁ ତାଙ୍କେ ମତେ ମତେ ରେଟ୍ଟା ଫାର୍ଷ୍ଟ ତିରିଶ ଟଙ୍କାରୁ ତାଙ୍କେ ମତେ ଶହେ ଟଙ୍କା କଲେ। ଶହେ ଟଙ୍କା ଦବାରେ ଇଏ ଇଏ ଭଲ ବୁଝଉଛି ଆଉ ଶହେ ଟଙ୍କା ନଦେଲେ ହବନି। ଆଉ ଆପଣ ଦାମ ମାଷ୍ଟର ପାଇଁ ପରିଚିତ ନା ଦାମ ମାଷ୍ଟର ଆପଣ ପାଇଁ ପରିଚିତ? ନାଇଁ ଦାମ ମାଷ୍ଟର ପାଖରେ ମୁଁ ପରିଚିତ। ଦାମ ମାଷ୍ଟର ଯେତେବେଳେ ଅପରା ବେଳିଆକୁ ଗୌଦିମ ଆସିଲେ ଦାମ ମାଷ୍ଟର ପାଖକୁ କହିଲି ମାମୁ ମୁଁ ଏଇଟା କେମିତି ବଜେଇ ମତେ ଟିକେ କହୁନ। ତାଙ୍କ ପାଖରେ ମୁଁ ମାନେ ତାଙ୍କଠୁ କଳାର ମୁଁ କେମିତି ଶିଖିବି ମୋର ଏ ମନ ଆଉ ମୋର ସବୁ ହେଇଯାଇଛି ବୋଲି ସେମିତି ନାହିଁ। ତାଙ୍କର କଳାର ମୁଁ ଶିଖିକି ତାଙ୍କେ ଜାଣିଲେ ଯେ ଇଏ ଭଲ ବଜେଇବ ଏରଣ୍ଡ ପାର୍ଟରେ ତାଙ୍କେ ମତେ ରଖିକିରି ଶହେ ଟଙ୍କା ତାଙ୍କେ ବଢ଼େଇଲେ। ହଁ ସାର୍ ମାନେ ଯୋଉ ଦାମ ମାଷ୍ଟରକୁ ଏ ଗଞ୍ଜା ରାମାୟଣର ପ୍ରତିଷ୍ଠାତା ବୋଲି କଣ ପାଇଁ କହୁଛନ୍ତି ତାଙ୍କୁ? ଯେତେବେଳେ ଦାମ ମାଷ୍ଟର ପାଖକୁ ଦାମ ମାଷ୍ଟର ନିଜେ ଭାବିଲେ ଯେ ମୁଁ ରାମାୟଣ କରିବି ବୋଲିକରି ତାଙ୍କେ ରାବଣ ତପସ୍ୟାଠୁ ରାମ ଲକ୍ଷ୍ମଣ ଜନ୍ମଠୁ ତାଙ୍କେ ନିଜେ ଲେଖିଲେ ଜିନିଷଟା ନିଜେ ଲେଖିଲେ ଗୀତ ଫିତ ଭଲ କର୍ମଧ ସବୁ ନିଜେ ଲେଖିକି ତାଙ୍କେ ଫୁଲଚିହ୍ନଠୁ ଆମର ହେଇଛି ସେଇଟା ଫୁଲଚିହ୍ନଠୁ ଲଙ୍କା ପଡି ଗୀତ ନହେଲେ ସେଠୁ ମୋ ପ୍ରତିଷ୍ଠା। ତା ଭିତରେ ଯୋଉ କିଛି କିଛି ଗୀତ ଗୁଡାକ ଅଛି ସେଗୁଡା କିଏ ଲେଖିଛନ୍ତି? ସେଇଟା ସେ ଗୀତ ଗୁଡାକ କେବଳ ଦାମ ମାଷ୍ଟର କରିଛନ୍ତି। ଦାମ ମାଷ୍ଟର ଯେତିକି ଗୀତ କରିଛନ୍ତି ଦାମ ମାଷ୍ଟର କରିଛନ୍ତି ବଡ ମାନେ ଦାମ ମାଷ୍ଟର ଗୀତ ମାନେ ଲେବେଲ ଇଆଡେ ସିଆଡେ ସୂତାଟା ହବନି। ସୂତାଟା ହେଲେ ତମେ ଗାଳି ମାଡା ଖାଇବ ମାତ୍ର ମତେ ସେ କେବେ କହିନାହିଁ ଯେ ମତେ ପଚାରୁ କୋଉଟା ଗାଳି ହେଲେ ସମାନ ଲେବେଲ ବଜେଇ ଦଉଛି। ବର୍ତ୍ତମାନ ସାର ଏବେ କିଏ ଅଛନ୍ତି ଆପଣ ଭଳି ତାବେଲା ବଜେଇଲା ଏବେ? ହଁ ଏବେ ତ ବହୁତ ଲୋକ ବାହାରିଲାଣି ଆମର ଇଏ ଗୁଣସାଗର ସଞ୍ଜୟ ଗୋଟେ, ତାପରେ ଆମର ଶତ୍ରୁଘନ ଗୋଟେ ଅଛି, ଆଉ ଇଏ ଖଜୁରିଆର କାମ ଆମରି ବଢୁଛି। ଏମାନେ ମଧ୍ୟ ଭଲ ବଜେ ମୋଠୁ ଭଲ ବଜେ। ଯଦି ରଖାପଡ଼ନ୍ତି କମ୍ପିଟିସନ ଭିତରେ ଆପଣ କାହା ସହିତ ବର୍ତ୍ତମାନ ବଜେଇବା ଭଲ ଲାଗିବ? କମ୍ପିଟିସନ ତ ମୋ ହାତରେ କିଏ କରୁନାହାନ୍ତି, ନାଇଁ କମ୍ପିଟିସନ ମୋ ହାତରେ କିଏ କରୁନାହାନ୍ତି, ଯିଏ ତାର ଅଲଗାରେ ଯାଉଛନ୍ତି। କିନ୍ତୁ କମ୍ପିଟିସନ କଣ ନା ଯୋଉ ଡବଲ ପାର୍ଟି ପଡିଲେ ଏକା କମ୍ପିଟିସନ କମ୍ପିଟିସନ ଲୋକେ କହିବେ ମୁଁ କହିପାରିବିନି ଯେ ଜିନିଷଟା ମୁଁ କାହା ଆପଣ ଆମେ ତ ପଚାରୁଛୁ ଯେ କାହା ସହିତ କଲେ ଆପଣ ଭଲ ଲାଗେ ବର୍ତ୍ତମାନ ସ୍ଥିତିରେ? ହଁ ଏଇ ପିଲାଟି କଲେ ମୋ ସହିତ ଭଲ ଲାଗିବ ତାବେଲାରେ, କି ସେଇ ପିଲାଟି କଲେ ମୋ ସହିତ ଭଲ ଲାଗିବ। ବର୍ତ୍ତମାନ କମ୍ପିଟିସନ ପଡିଲା ଯୋଉ ନାଟକରେ ଆପଣ ତପସ୍ୟା ହଉ ସେଇଟା ତ ବହୁତ ଅଧିକ ବୋଲ ରହୁଛି ଯୋଉ ତାଳ ରହୁଛି, ସେଇଠି ଆପଣ କାହା ସହିତ ଭଲ ଲାଗେ? କାହା ସହିତ ବୋଇଲେ ମୋର ଗୋଟେ ଛାତ୍ର ପିଲା ସାଥିରେ, କିଏ ସେ ଛାତ୍ର ନା ଖଜୁରିଆର କାମା, ତା ନା କାମା, ସେ ଭଲ ହେଣ। ଆପଣ ବର୍ତ୍ତମାନ କେତେଟା ଶିଶୁ ହେଲେଣି ସାର? ଶିଶୁ ମାନେ ମୋର ଗୋଟେ ଖଲିଙ୍ଗିରେ ଗୋଟେ ଏଗାରଟା ପିଲା, ଆମ ଗାଁରେ ଗୋଟେ ପିଲା, ଆଉ ସେ ଆମର ଏଇ ପତାଣ୍ଡର ସେ ସାଇରାମ ପାତ୍ର ବୋଲି ସେ ଗୋଟେ ଏବେ ଭଲ ବୋଲୁଛି। ଏମିତି ପୁରା ଦଶ ବାର ଜଣ ଛାତ୍ର, ଆଉ ଇଏ ଗୋପାଳପୁରର ପ୍ରଭାତ ସ୍ୱାଇଁ ବୋଲି ଗୋଟେ, ସେ ଗୋଟେ ଭଲ ଛାତ୍ର, ଏମିତି ହେଇକି ଅଛି। ସେମାନେ ଭଲ ବୋଝୁଛନ୍ତି, ଭଲ ବୋଝୁଛନ୍ତି। ଆମର ତ ସଞ୍ଜୟ ତ ପୁରା ଏବେ ବର୍ତ୍ତମାନ କ୍ଲାସ ୱାନ, ଆଉ ତାର କ୍ଲାସିକୁ ସାଚି ହେଣ ତାର ପୁରା କ୍ଲାସ ୱାନ କରୁଛି। ଆପଣ ସାର ଆଉ କେତେ ବର୍ଷ ପର୍ଯ୍ୟନ୍ତ ବଜେଇ ପାରିବେ? ମୁଁ ବଜେଇ ପାରିବି ବୋଲି ଘରେ ଟିକେ ଜାଣା ବୁଝୁଛି, ମାନେ ମୋର ତା ଉପରେ ବେଶୀ ମାନେ ମନ ଦୃଢ ଅଛି, ମାନେ ମୁଁ ଆହୁରି ଟିକେ କେମିତି ଭଲ ବଜେଇବି ମୋର ସେଇଟା ମାନେ ଘରେ ରିହର୍ସାଲ ବି କରୁଛି। ଆମର ମୁଁ ବଜଉଛି ମେଲୋଡି ଫେଲୋଡିରେ, ଆଜିକାଲି ତ ସବୁ ଯାହା ଗୀତ ତମେ ଯଦି ବଜେଇ ପାରିବନି ମନେ ହେଲା ମେଲୋଡିରେ ଗୋଟେ ଗୀତ ମନ ଜଣେ ଗାଇଲା ଏଇଟା ଗାଇଲା ମନେ ହେଲା ଆମ ଗଙ୍ଗା ମେଲୋ, ଇଏ ଗୋଟେ ଲତା ବୟସରେ ଗାଇଲା, ତମେ ସେଠି ତବଲା ବଜେଇଲେ ଏକା ତମକୁ ସେଠି ଏଲାଉ ହବ, ନହେଲେ ଆପଣଙ୍କୁ ଉଠେଇବେ ସେ ତାଙ୍କ କଣ ନା ଇଏ ସାରେ ଆମର ପିଲାଟା ବଜାଇବ ଆପଣ ଟିକେ ଉଠନ୍ତୁ ବୋଲି ଏଇ ଟାଇପରେ ତମକୁ ଲଜା କରିବେ ସେଥିପାଇଁ ବୋଲିକିରି ଏ ଜିନିଷ ଯେତିକି ମେଲୋ ସେଥିପାଇଁ ମୁଁ ଆଜି ମେଲୋଡ଼ିରେ ପୁରା
20 25 ବର୍ଷ 30 ବର୍ଷ ହେଲା ସମର ବରମପୁର ସୁର ଜଙ୍କା ତାପରେ ଆସିଲେ ଛତ୍ରପୁର ଆମର ମୋଡେନ ଅର୍କେଷ୍ଟ୍ରା ତାପରେ ଆମର ଇଏ କଟକର ଆସିକି ସଙ୍ଗୀତ ସିତା ସେ ପ୍ରୋଗ୍ରାମ ଗଲେ କେତେ କେତେ ମିଳୁଛି ଆପଣ ପଇସା ପ୍ରୋଗ୍ରାମ ଗଲେ ମେଲୋଡ଼ିରେ ତ ବହୁତ ପଇସା ମିଳୁଛି ମାନେ ଯୋଉ ଥିଏଟରରୁ ଅଧିକ ପଇସା ତାହେଲେ ତିନି ଘଣ୍ଟା ପ୍ରୋଗ୍ରାମ ହବ ମେଲୋଡ଼ିରେ ତିନି ଘଣ୍ଟା ପ୍ରୋଗ୍ରାମ ହବ ତିନି ଘଣ୍ଟା ପ୍ରୋଗ୍ରାମରେ ଆପଣଙ୍କୁ ମିଳିବ ଟଙ୍କା 2,250 ମିଳିବ ଆପଣ ରାମାୟଣରେ ବୋଧେ 24 ଘଣ୍ଟା କାଳ 2,250 ମିଳିବ ଏମିତି ଆଉ ମାନେ କଳାର ସେତେଟା ନା ଏଇଟା କଣ ଏଇଟା ନକଲି ହେବନି କାହିଁକି ନହେଲେ ଗାଁ ଗାଉଳି ଯାତ୍ରା ଲାଭ ହେଇପାରିବନି ଯାତ୍ରାରେ କରିବାକୁ ବି ବାଧ୍ୟ ଏ ଯାତ୍ରାରେ କମେଇଲେ ହବନି ତିନି ଘଣ୍ଟା କଲେ ହବନି ପୁରା ଆଜିଠୁ କାଲି ପର୍ଯ୍ୟନ୍ତ ସେ ଥମଲା ଭିତରେ ଧାଇଁ ଯାଇ ସବୁ ଦ୍ୱାରା ଗାଁ ରାମାୟଣ 24 ଘଣ୍ଟା 25 ଘଣ୍ଟା ଏମିତି କରିକି ସେମାନେ ନାଟକ କରୁଛନ୍ତି ଆଉ ସାର୍ ଆପଣ ବର୍ତ୍ତମାନ ବୟସ କେତେ ହେଲାଣି ମୋତେ ବର୍ତ୍ତମାନ ବୟସ ହେଲା 64 ମାନେ 64 ଚାଲୁଛି ଆଜ୍ଞା କଳାକାର ଭତ୍ତା ପାଉଛନ୍ତି ସାର୍ ହଁ ମୋତେ କଳାକାର ଭତ୍ତା ମିଳୁଛି ମାସକୁ 1200 ଟଙ୍କା ଖଣ୍ଡେ ସେଥିରେ ଫ୍ୟାମିଲି ଚଳି ହଉଛି ନା କଣ ଫ୍ୟାମିଲି ମୁଁ କଳାକାର ଭତ୍ତା ତାଙ୍କେ ଯୋଉ 1200 ଟଙ୍କା ଯୋଉ ଦଉଛନ୍ତି ଦିନକୁ 40 ଟଙ୍କା ହିସାବରେ ପଡୁଛି ଦିନକୁ 40 ଟଙ୍କା ବୋଲେ ମାସକୁ 1200 ହେଲେ ଆମେ ଗୋଟେ ଆମର ଗୋଟେ କ୍ରେଡିଟ ମାନେ କଣ ମୁଁ ଗୋଟେ କଳାକାର ଭତ୍ତା ପାଇଲି କିନ୍ତୁ ଗୋଟେ କ୍ରେଡିଟ ଲାଗୁଛି ଗୋଟେ ଖୁସି ଲାଗୁଛି ଗୋଟେ ଅଛି ବୟସ ସେମାନେ 50 ବୋଲି ପାଇବେ ଜଣେ କଳାକାର କଳାଟାକୁ ପେଶା ହିସାବରେ ନେଇ ହଉଛି ସେମାନେ 40 ବର୍ଷରୁ ପାଇବା କଥା ସେମାନଙ୍କୁ ବୟସ ଯଦି 40 ବର୍ଷ ହେଇଯାଇଛି ବୋଲେ ମାନେ 40 ବର୍ଷରୁ କଳାଟା ଆମର ଭତ୍ତାଟା ପାଇବା କଥା ଯେଟା ଯଦି ଗଭର୍ଣ୍ଣମେଣ୍ଟ ବୁଝେଇ ବୋଲେ ଯଦି ସରକାର ବୁଝେଇ ବୋଲେ ଭଲ ଥାନ୍ତା ପିଲାମାନେ ଟିକେ ଉପକୃତ ହେଇଥାନ୍ତେ 40 ବର୍ଷରୁ ପାଇଲେ ଯେତିକି ମାଷ୍ଟର ଫାଷ୍ଟର ଯାକ ଅଛନ୍ତି ଏମାନଙ୍କୁ 40 ବର୍ଷରୁ ପାଇବା କଥା ନିୟମ ହଁ ସେଇଟା ବାଧ୍ୟ ଆଉ ଗୋଟେ ସାର୍ ଗୋଟେ କ୍ୱେଶ୍ଚିନ୍ ଖରାଟା ଦିନ ଏଇଟା ହଉଛି ଆମର ଖୋଲା କଥା ଆପଣ ବର୍ତ୍ତମାନ ସ୍ଥିତିରେ ଅଧିକ ମୋହନ ମାଷ୍ଟରଙ୍କର ପ୍ରୋଗ୍ରାମ କରନ୍ତି ବର୍ତ୍ତମାନ ସ୍ଥିତିରେ ମୋହନ ମାଷ୍ଟରଙ୍କର ପ୍ରୋଗ୍ରାମ କରନ୍ତି ନା ସେମିତି କିଛି ନାହିଁ ମୋର ମୁଁ ଗୋଟେ ଶୁଣନ୍ତୁ ମୁଁ ଗୋଟେ ଘର ଧରିଛି ହେଲେ ମୋହନ ମାଷ୍ଟର ସେ ଗୋଟେ ମାଷ୍ଟର ଆପଣ ଗୋଟେ ମାଷ୍ଟର ସେଟା ଖୋଲାଖୋଲି କଥାରେ ଆପଣ ଆପଣ ମୋତେ ପଚାରିବେ ମନେକର ଆପଣ ଆସିବେ ମୋ ଘରକୁ ଆଉ ସାର ମୋର କାଲି ପ୍ରୋଗ୍ରାମଟା ଅଛି ଆପଣ ଯିବେ ହଁ ଆପଣ ଯଦି ଅଧିକ 500 ଟଙ୍କା ଦେବ ଆସିବେ କି ସେମିତି ହବ ସେମିତି ହେଲେ ମୋର ନାଁଟା ଆଜି ହାଇଲାଇଟ୍ ହେଲାନି ଆପଣଙ୍କର 20 ମୁଁ ଯଦି ଧରିଛି କଲ୍ଟା ଆମେ ସେଟା ତା ଜାଗା ବଦଳରେ 100 ଟଙ୍କା ଦେବୁ ନାଇଁ ଆପଣଙ୍କର ଯୋଉ ଆଗ କଲ୍ ସେଟା ମୋହନ ମାଷ୍ଟର କହିବାରେ ମୋତେ ସିଆଡେ ଏମିତି କଲ୍ ଏବେ ସେ କେତେଟା କଲ୍ କଲି ତାର ମୁଁ ଯାଇପାରିବିନି ତ ମୋର ସିଆଡେ କଲ୍ ହେଇଯାଇଛି ତୁ କଲ୍ କିଛି କଲ ହଁ ଆମର ସବୁବେଳେ ଆଉ ତ କଲ୍ ନାଇଁ ସେମିତି ନା ୟୁଟ୍ୟୁବ ବାଲା ମୋତେ କହିଛନ୍ତି ଯେ ତାଙ୍କର ନାଟ ଅଛି ତାଙ୍କ ଠିକ ନା ତୋର କଣ ପଡୁଛୁ 10,000 ଦେଲେ ମୁଁ ଆଇପାରିବି ତୁ କ୍ୟାନସେଲ କାହା କହୁଛୁ ତଥାପି ଆପଣଙ୍କୁ ଯିଏ ଫାଷ୍ଟରେ କହିଲା ସେଇଟା ହିଁ ଆପଣ ସେଇଟା ଆଜ୍ଞା ସେଟା ଆମର ଧର୍ମ କିଛି ଆମେ ଶୁଣୁଛୁ ଯେ ମୋହନ ମାଷ୍ଟର ଆପଣଙ୍କର ପୁରା ମିଶିକିରି ଆପଣ କଲ୍ ଖେଳୁଛନ୍ତି ବୋଲି ଶୁଣାଯାଉଛି ନାଇଁ ମୋହନ ମାଷ୍ଟର ବୋଲି ନାହିଁ ମୋର ସବୁ ମାଷ୍ଟର ଦେଖନ୍ତୁ ରାମ ମାଷ୍ଟର ଇଏ ଗଜେନ୍ଦ୍ର ସ୍ୱାଇଁ ଏବେ ଉଦ୍ୟମ ରାଣା ଆଉ ମୋହନ ମାଷ୍ଟର ରାଜୁରଳି ପଙ୍କଜ ମାଷ୍ଟର ହଁ ଆଉ ଏବେ ଗୋପାଳ ସେଠୀ କହୁଥିଲେ ଆପଣ ତାଙ୍କର କୁଶପଡ଼ାରେ ମୁଁ ବଜାଉଥିଲି ହେଲା ତାପରେ ସନାତନ ମାଷ୍ଟର ତାଙ୍କର କୁଶପଡ଼ାରେ ମୁଁ ବଜେଇଲି ଦି ଦିନ ବାସ ଥିଲା ଆପଣ ରାଜୁଡ଼ି ମାଷ୍ଟର ମୋତେ ପଚାରିଲେ କଣ କରିବା ଇଏ କୁଶପଡ଼ା ଯାତ୍ରାଟାକୁ ମୁଁ ନାଇଁ ଭାଇ ତାଙ୍କର ମୁଁ ହଁ କରିଦେଇଛି ଗୋପାଳ ମାଷ୍ଟର ମୁଁ ଯିବାକୁ ପଡ଼େ ତାଙ୍କେ ଏଇଠି ଆମ ଗାଁ ପାଖର ଲୋକ ସିଏ ସଙ୍ଗୀତ ପାର୍ଟରେ ରାଜୁଡ଼ି ମାଷ୍ଟର ଆଗ ଡ୍ୟାନ୍ସ କରୁଥିଲା ମୁଁ ବଜେଇବାକୁ ଯାଉଥିଲି ହେଲା ବୁଝିବାକୁ ଯାଉଥିଲି ହେଲେ ତାଙ୍କେ ଆଗ କହିଛନ୍ତି ମୁଁ କାର୍ଯ୍ୟ ଗୋପାଳ ମାଷ୍ଟର ବୁଝୁଥିଲି କିନ୍ତୁ ଆମେ ଶୁଣୁଛୁ ଯେ ପ୍ରଥମେ ଥିଲା ଦାମ ମାଷ୍ଟର ଏବଂ ବିଜୟ ଷଡ଼ଙ୍ଗୀ ବୋଲି କହୁଥିଲେ ଥିଲା ବର୍ତ୍ତମାନ ମୋହନ ଆଉ ବିଜୟ ଷଡ଼ଙ୍ଗୀ ତା ସତ କଥା ନା ଏଇଟା ସତ ମାନେ ସମ୍ପର୍କଟା ସିଏ ଟିକେ ଦାମ ମାଷ୍ଟର ଟିକେ ଢାଞ୍ଚାଟା ଆଣିଛି କିଏ ଯେ ମୋହନ ମାଷ୍ଟର ଦାମ ମାଷ୍ଟର ଢାଞ୍ଚାଟା ଦାମ ମାଷ୍ଟର 16 ଆଣିଲେ 8-9 ଏମିତି ଆଇବ କିନ୍ତୁ ଦାମ ମାଷ୍ଟର ବି ନାହିଁ ନା ଦାମ ମାଷ୍ଟର ବି କୋଉ ମୋହନ ନାହିଁ କୋଉ ନାହିଁ କିଏ ନାହିଁ ହେଲା ସବୁ ମାଷ୍ଟର ସମାନ ହେଲେ ଦାମ ମାଷ୍ଟର ଢାଞ୍ଚାଟା ଟିକେ ଆଣିଛି ଦାମ ମାଷ୍ଟର ଢାଞ୍ଚାଟା ମୋହନ ମାଷ୍ଟର ଆଣିଛି ଆଉ ସେ ଗୀତ ମୁଁ ଯେମିତି ଆଗ ଯେମିତି ବଜାଉଥିଲି ମାନେ ମୁଁ ପରଫେକ୍ଟ
তার গ্রাম মাটির মন মাটির ভিতরে অল্প দেলে সে পুরা খুশি হয়ে যাচ্ছে হ্যাঁ আজ্ঞা তুমি ন আইলে মো গীত আর খারাপ হয়ে যাবে রাত্রি পাইলে হইতান তো রাম বললে দাম মস্ত গীত লাগাই দেলে আপন রো হইব আও সেমিতি কে আপন সেই গীতের কেবে রোজ হয়ে চলতি বাদ্য বাজিলার যে রাম দুঃখ সিনে যে অযোধ্যার রাতে পাইতল গীত কিছু গীত টিকে বজাইকে দেখুন মতে বলিন দাম মাস্টার বই লাগি হইলে তো তো মো হাতে এতে দিন কাল তোলা বজেলু কোন গীত বি তো কোন জানিছ ସ୍ଥଳକୁ ଜଳପୁରରେ ଆଖଡ଼ା କରିଛନ୍ତି ଦାମ ମାଷ୍ଟେ ମୁଁ ଯାଇଥିଲି ଥାଇଗଲାନି ଏବେ ସେ ନା ବାଇକି ମୁଁ କହିଲି ମାମୁଁ କଣ ଗାଇବି ଆଉ ସବୁ ତ ଶୁଣିଛି ତମକୁ ତ କୋଉଟା ଟିକେ ହାରମୋନିୟମ ଫାରମୋନିୟମ କୋଉଟା ଟିକେ ତା କରିକି କୋଉଟା ଟିକେ ଏମିତି ଗାଉଛି ସେ ରାତି ବାଇଥିଲେ ହୋଇଥାନ୍ତା ରାଜା ରାମ ଅଯୋଧ୍ୟା ବସୁଥା ଏମିତି କେତେଟା ଦୁଃଖ ଗୀତ ବୁଦ୍ଧିଟା ଆଣି ଜାଣିଛି ଟିକେ ସେତେ ଭଲ ଲାଗୁନି ହେଲେ ସେ ଗାଁ ଲୋକ କଣ କହିଲେ ରାମ ମହାପୁର ତମେ ସବୁ ଜାଣିଛ ତମେ ଗାଇବାକୁ ପଡିବ ଗା ସେତେବେଳକୁ ମନ ସେଠି ଅଛି ବୋଇଲେ ମନ ହଁ ସେ ତବଲା ଟିକେ ବଜଉଛି ମନ ମୋ ଟୋଲା ଟିକେ ତବଲା ଫବଲା ସବୁ ମନ ଭଲ ତବଲା ବଜେ ହଁ ହେଲେ ସିଏ ସେ ଗୀତ ରାମ କଣ ସୀତାକୁ ଡାମ ମାଷ୍ଟର ଗାଇଦେବେ ଗୀତଟା ବୋଇଲେ ମୁଁ ଗୀତଟା ଏମିତି କରିଛନ୍ତି ତାଙ୍କେ ତାଙ୍କେ ସବୁ କରୁଛନ୍ତି ନା ରାତି ବେଳେ ଥିଲେ ହୋଇଥାନ୍ତା ରାଜ ରାମ ଏଇଟା ଆମର ମାନେ ନାଇଁ ଇଏ ପ୍ରଣବ ପଟ୍ଟନାୟକ ସେଇ ଗୀତ ସେ ଫିଲ୍ମରୁ ଆଣିଛନ୍ତି ତାଙ୍କେ କିଏ ଦାମ ମାର୍କେ ଆଣିକି ଆଡ୍ କରିଛନ୍ତି ମୁଁ କହିଲି ମାମୁଁ ଏ ଗୀତଟା ତମେ ଗାଇଲେ ଏତେ ଲାଗୁଛି ଦୁଃଖ ମାନେ ତ କେତେ ଜଣ ମୁଁ ଦେଖିଛି ଦଶରଥ କାନ୍ଦି ପକାନ୍ତେ ସତରେ ଏଇ ଗୀତରେ ଦୁଃଖ ପୁରା ତାଙ୍କ ଗୀତଟା ରାତି ଭିତରେ କାହିଁକି ଟିକେ ବଜା ବୋଲି କହିଲେ ମୋତେ ଜଗଜଳପୁରରେ ମୁଁ ଏ ଗୀତଟା ଟିକେ ବଜେଇଲି ଏବେ ମୁଁ ତ ଗାଉଛି ଗା କିନ୍ତୁ ମୋ ପାଖରେ ଖାତା ପତ୍ର କିଛି ନାହିଁ ପଦେ ଦୁଇ ପୁତ ଏମିତି ଖାଲି ଶୁଣିବା କଥା ତାଙ୍କେ ଯେ କହିଲେ କାହିଁରେ ଟିକେ ଗାଇଲେ କାହିଁ ମୋ ନା ହଁ କାହିଁ ତବଲା ଟିକେ ଧ ବୋଲି କହିଲି ତାକୁ ଜଗଜଳପୁରରେ ସେତେବେଳେ ଆଖଡ଼ା ଥିଲା ଦାମ ମାଷ୍ଟର ଯାଇଛି ରାତି ପାଇଥିଲେ ହୋଇଥାନ୍ତ ରାଜା ରାମ ତାପରେ ସେ ଗୀତର ଧରିବି ମୋର ରିଦମଟା କଣ ନା କରେ ରାତି ପାଇଛି ହୋଇଥାନ୍ତେ ରାମ ବାପାଇ ରାଜା କାଟେ
ବହୁତ ଇମୋସନାଲ ଗୀତ ମାନେ ଆମେ ଧନ୍ୟବାଦ ଦଉଛୁ ଯେ ଆପଣ ଏକାଥରକେ ଜଣେ ହାରମୋନିୟମ ବାଦକ ସଙ୍ଗୀତଜ୍ଞ ତା ସଙ୍ଗେ ସଙ୍ଗେ ତାବଲା ବାଦକ ଜିନିଷ ଶିଖିଲେ କେମିତି ଏଇଟା କଷ୍ଟ ହଉନଥିଲା ଜିନିଷ ଶିଖିବାରେ ଏଇଟା ହେଲା ମୋର ମାନେ ଅନୁକରଣ ମୋର ହଜାରେ ଗୁରୁ ସେ ଅଭିରାମ ମିଶ୍ର ଆପଣ ଶୁଣିଛେ କି ନାହିଁ ଅଭିରାମ ମିଶ୍ର ନେତାଜୀ ପାତ୍ର ଜୁଲୁ ଭାଇ ଏମାନେ ସବୁ ବଡ ବଡ ନକୁଳ ସୂତା ଏମାନେ ଦୁଃଖ ଦୋକାନ ଦେଲେ ଖୋଲା କଥାରେ ଏମାନେ ମୋର ଗୁରୁ ଏମାନେ ସବୁ ପ୍ରକାର ଜିନିଷ ଶିଖିକିରି ମୁଁ ଆଜି ମାନେ ଆଜି ଟିକେ ବଡ଼ ଲୋକ ହେଇଛି ମାନେ ଯାହାକି କଳା ସେମାନଙ୍କୁ ବ୍ୟବସ୍ଥା କରି ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥାଇକିରି କଳା ତ କହିଲି ପିଲା ଗୋଟେ ଅଞ୍ଚଳିକିରି ଅଛି ଘରେ କହୁଛନ୍ତି ଆଉ ବୟସ ହେଲାଣି କୁଆଡ଼େ ଯାଆନା ସେଥିରେ ତ ଆମେ ଆପଣ ଯଦି ଆପଣ ବୋଲିଥାଉ ମିଳିବାଟା ବହୁତ କଷ୍ଟ ବିଜୟ ଷଡ଼ଙ୍ଗୀ ତ ଆମେ କହୁଛୁ ଆପଣ ବିଜୟ ଦାସ ସମସ୍ତେ ଜାଣିଛନ୍ତି ଆମ ଗାଁରେ ସମସ୍ତେ ସାରା ଗଞ୍ଜାମ ଜାଣିଛନ୍ତି ବିଜୟ ଷଡ଼ଙ୍ଗୀ ଲାଡ଼ିଗା ଏଇ ଜିନିଷଟା ସର୍ବଦା ସେମିତି ରହୁ କିଛି ସାର୍ ବୋଲ ଟିକେ ବଜେଇ ଦେଖିବେ ଆମର ଶେଷ ବୋଲ ଯେମିତି ଏହି ବଜେଇ ହଉଛି ସେଟା ଟିକେ ଦେଖନ୍ତୁ ତାର ଅଛି ଗୋଟେ ଘର ତିଆରି କଲେ ଏଟା ଘର ଛାତ ପଡି ହେଲା ତାର ଡିଜାଇନ ଉପରକୁ କଣ ହବ ଏଇଟା ମାମ ଏଇଟା ହେଲା ଆମର ତିର୍ତାଳ ଏଇଟା ମାମ ଖାଲି ପ୍ଲେନ ନା ଦିନ ଦିନ ନା ଦିନ ଦିନ ନା ଷୋହଳ ଭିତରେ ଆମର ଗୋଟେ ଛାତ ତିଆରି ହେଇଗଲା ମାନେ ଛାତ ପଡିଗଲା ମାନେ ମିସ୍ତ୍ରୀ କୁହା ହବ ଆଜ୍ଞା ସେଠି ଗୋଟେ ପିଲରଟେ ବାହାରିବ ପିଲରରେ ଗୋଟେ ମାଛ ଦିଟା ହବ ମାଛ ଦିଟା ଉପରେ ଯୋଡ଼େ ବଗ ବସିବ କଣ ଗୋଟେ ଡିଜାଇନ ସେଟା ହେଲା ପେଟର୍ନ ତାକୁ ଏଇଟା ହେଲା ଯେତେବେଳେ ବସିଲା ଖାଲି ପେଟର୍ନ ତାର ଆଉ କଣ ଅଛି ତାର ଯୋଉ ଆପଣ ଯୋଉ କହୁଛୁ ମୁଁ ଯୋଉ ଡିଜାଇନଟା ଆର ପେଟର୍ନଟା ଯଦି ଗୋଟେ ଡବଲ କରିବେ ତାର ମାନେ ଫାଷ୍ଟ ଷୋହଳ ବାଜିଲା ଏଇଟା
মানে এটা হলো ভক্তি সি শোন উপরে যা কিছু তাহলে ডবলটা বত তুম তুম বেড়ে তেটে কেজা তেটে কেজা তেটে কেজাই কেজাই তেটে দিন দিন না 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 কত রে ভা কত ধা ধা কত রে ভা কত ধা ধা কত রে ভা কত এটা 20 20 কে 12 32 32 এই কোন যে আপন তোবড়া বজরা আলগু এ মনে হলো টিটো মিটো গিটো থুনু না সব যা তার মানে অচি পেটেন টিটো মজুরে বাজিলা এই আঙুলটা এটিকে টিটো টিটো সুবিধা আছে আমার ওয়ার্নিং সুবিধা আছে শুনু বলেলা টিটো না সেটা তো টিটো না না শুন এটা এই আঙুলটা আও এ হাতে সব গে গে একান সব ক খ গ ঘ সব বাজিও গে গে সুবিধা না গে গে ফাটে দেওয়া তা কলা হলবু তো পিলা মুখে পতা হব আগ তীর কীট বোঝাও বলো তীর কীট আগ তার পিলার অ তারপরে নেক্সট বলার সব অছ তারপরে বজি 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 চলিব চার তিন চারি হাজার বোল হব সে পিলার অভ্যাস কলা পরে সে যাহ বজাও বজাও তার সারি গাওয়া নুটন বুঝুন সব অছি তার সারি গাওয়া নুটন বুঝাচ্ছি না সারে গাওয়া ସମୟ ସାର ଅଧିକ ହେଇଗଲାଣି ତ ଆମେ ଅନ୍ୟ ଏକ ଏପିସୋଡରେ ଅନ୍ୟ ଜଣେ ନିର୍ଦ୍ଦେଶକ କିମ୍ବା କଳାକାର କିମ୍ବା ଜଣେ ଏହି ପ୍ରକାର ଭିନ୍ନ ଜଣର ବାଦ୍ୟଯନ୍ତ୍ର ଶିଳ୍ପୀ ବା ବାଦ୍ୟଶିଳ୍ପୀ ବୋଲି କୁହାଯାଉଥିବା ଅନ୍ୟ ଏକ ଏପିସୋଡ ଆମେ ଦେଖିବୁ ତେବେ ରହୁଛୁ ନମସ୍କାର ନମସ୍କାର।